ଆରେ ଏ ଡରୋନା ଭାରତରେ ଆମର କାୟା ବିସ୍ତାର କରିବାର କାର୍ଯ୍ୟକ୍ରମ କେତେ ବାଟ ପହଞ୍ଚିଲା ରେ? ହଁ ବସ୍, ସମ୍ପୂର୍ଣ୍ଣ ଭାରତକୁ ନ ଗ୍ରାସିବା ପର୍ଯ୍ୟନ୍ତ ଆମେ କ'ଣ ଛାଡ଼ୁଛୁ? ଓକେ ଡରୋନା, ତୁମେ ତୁମର କାର୍ଯ୍ୟକ୍ରମ ଚଲେଇଥାଅ। ଯଦି କିଛି ଅସୁବିଧା ହୁଏ ମୋତେ କଣ୍ଟାକ୍ଟ କରିବ। ଓକେ ତ? ଓକେ କ'ଣ ବସ୍, ଆମେ ତ ଆପଣଙ୍କ ପାଇଁ ବଞ୍ଚିଛୁ। ଆପଣ ଟେନସନ୍ ନିଅନ୍ତୁନି, ମୁଁ ସମ୍ପୂର୍ଣ୍ଣ ଭାରତକୁ ଡରେଇବି। ଆପଣ ମାଡ଼ି ବସିବେ। ଓକେ? ଅରେ ଡରୋନା, ଟିକେ ଭାବିଚିନ୍ତି କାର୍ଯ୍ୟ କରୁଥିବୁ ରେ, କାରଣ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଜମା ଭରସା ନାହିଁ ରେ। ସେ କେତେବେଳେ କ'ଣ କରିଦେବ କେହି ଜାଣନ୍ତିନି। ହଁ ବସ୍, ସେଇ ନରେନ୍ଦ୍ର ମୋଦି ପାଇଁ ଭାରତକୁ ଆକ୍ରାନ୍ତ କରିବାର କାର୍ଯ୍ୟକ୍ରମ ବହୁମାତ୍ରାରେ ବିଫଳ ହେଉଛି। ତଥାପି କେତେକାଂଶରେ ବହୁତ ଜୋରରେ ଚାଲିଛି ବସ୍। ଓକେ ଡରୋନା, ତୁମେ ଭାରତବାସୀଙ୍କୁ ଡରଉଥାଅ, ମୁଁ ଯାଏ ଟିକେ ଆମେରିକା ଆଡ଼ୁ ବୁଲି ଆସେ। ଓକେ ବସ୍। ହାଇ ଟ୍ରମ୍ପ, ହାଉ ଆର୍ ୟୁ? ଭାବୁଛି ତମେ ବହୁତ ଦୁଃଖରେ ଥିବ। ହଁ ରେ କରୋନା, କ'ଣ କହିବି ମୁଁ କିଛି ବୁଝିପାରୁନି ରେ ତୋତେ। ତୁ କାହିଁକି ମୋତେ ଓ ମୋ ଦେଶବାସୀଙ୍କୁ ଏତେ ରାଗୁଛୁ ରେ? ଯା ନା, ଯା, ଆମ ଦେଶରୁ ତୁ ଚାଲି ଯା ରେ। ହଁ ଟ୍ରମ୍ପ, ମୁଁ ତ ନିଶ୍ଚୟ ଯିବି, ସେଥିରେ କିଛି ଭାବିବାର ନାହିଁ, କିନ୍ତୁ ଏବେ ନୁହେଁ। କେବେକୁ ଯିବ କୁହ ପ୍ଲିଜ୍, ବହୁତ ଟେନସନ୍ ହେଉଛି ରେ। ଆଉ କିଛି କାୟା ବିସ୍ତାର କରେ ଆମେରିକାରେ, ତାପରେ ମୁଁ ଆମେରିକା ଛାଡ଼ିବି। ଓକେ ତ? ଓକେ କହିବା ଛଡ଼ା ଆଉ କ'ଣ ଅଛି ମୋ ପାଖରେ? ହଉ, ତମ ଇଚ୍ଛା।